ହ୍ୟାଲୋ, ହାଏ, ନମସ୍କାର। ଯିଏକି ମୁଁ ସେ ଗୋଟେ ଓଡ଼ିଶା ମାଟିର ପୁଅ। ମୋର ଟିକେ ଆଜି ସକାଳୁ ସକାଳୁ ମନେ ପଡ଼ିଗଲା ସେ ଆମ ସେ ପୂର୍ବପୁରୁଷ ଲୋକଙ୍କ କଥା। ଆଜି ଟିକେ ସକାଳୁ ସକାଳୁ ବହୁତ ପୂର୍ବରୁ ଟିକେ ବର୍ଷା ହେଉଥିଲା, ସେଥିପାଇଁ ଟିକେ ସକାଳୁ ଟିକେ ମୁଁ ଦିଦିଙ୍କୁ କହିଲି, ଦିଦି, ଆଜି ଗୋଟେ ଭଲ ଜିନିଷ ବନାଅ ଯେ କି ଆମ ପାଟିରୁ ଛାଡ଼ିବନି, ଖାଇବା। ଦେଖନ୍ତୁ, ଫୁଲ ଆଣି ଦିଦି ଆମର ଏବେ କ'ଣ କରୁଛନ୍ତି, ଯିଏକି ସେ ଫୁଲର ଦିଦି ଆମର ଡେମ୍ଫ ଗୁରା ଛଡ଼େଇ ଦେଲେ ଭଲ ଭାବରେ। ଯେମିତି ସେ ଦିଦି ଆମର ତାକୁ ଛଡ଼େଇ ସାରିଲେ, ଦିଦି ଏବେ ତାକୁ ଧୋଇକି ରଖିଦେଲେ। ଅଇକିନା ସେ ଯେଉଁ ଆଣ ବାଟିଛନ୍ତି, ଆଣରେ ସେ ଫୁଲଟାକୁ ପକାଇଦେବେ। ଏବେ ଗ୍ରାଇଣ୍ଡିଂ ସାଙ୍ଗେ ସାଙ୍ଗେ ଥୁଆ ହେଇଛି। ଏବେ ହଳଦୀ, ଲୁଣ, ତେଜପତ୍ର ସବୁ ପଡ଼ି ଥୁଆ ହେଇଛି। ଚାମଚ ନଥିବାରୁ ଆମେ ଖରିକା ଟିକେ ଗୋଳେଇ ଦେଲୁ, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଦେଖିବା ତେଲ ଗରମ ହେଇଛି କି ନାହିଁ। ଏବେ ଟିକେ ଚୁଲି ତେଲ ଟିକେ ଏବେ ପକାଇ ଦେଲୁଣୁ। ତେଲ ଟିକେ ପାଚିବା ଆଗରୁ ଆମେ ଟିକେ ଭଲକିରି ଗୋଳେଇ ଦେଲୁ। ତାପରେ ଦିଦି ଆମର ଆଣିଥିଲେ ଯେଉଁ ଫୁଲ, ତାକୁ ଏବେ ଟିକେ ଆମ ସେ ଆଣରେ ଗୋଳେଇ ଗୋଟେ ଲେଖା ଛାଣିଲେ। ୱାଓ, କି ସୁନ୍ଦର ଦେଖାଯାଉଛି! ମୋତେ ଟିକେ ଆଗ ଦିଅ, ଟେଷ୍ଟ କରିକି ମୋତେ ଟିକେ କହିବେ। ମୁଁ କହିଲି ପ୍ରସିଦ୍ଧ ବନେଇବା ପାଇଁ, ତୁମେ ଦେଲେ ଆଗ ଖାଇଲ। ମୋ ଦିଦିଟା ବିଷ ଟାଉଟରଟା।